ଶିଖିବାକୁ ଗଲେ ପ୍ରଥମେ କ'ଣ କରୁଛେ ନା ଷ୍ଟ୍ରେଟ୍ ଲାଇନ୍ ଗୋଟେ ଟାଣି ଦେଉଛେ। ଷ୍ଟ୍ରେଟ୍ ଲାଇନ୍ରୁ ଏଇ ଲାଇନ୍କୁ ଏମିତିକା ଯୋଡ଼ିଦେଲେ, ଦେନ୍ ଏପଟ ଲାଇନ୍ରୁ ଏମିତିକା ଯୋଡ଼ିଦେଲେ ହେଲା। ଏଇ ଲାଇନ୍ରୁ ଆମେ କ'ଣ କରିବା ତାର ଡେମ୍ଫ ଚିତ୍ର କରିଦେଉଛେ। ଦେନ୍ ଏଇଠୁ ଆମେ ଟାଣିଦେଲେ ଏଇଠି ଜଏଣ୍ଟ କଲେ, ଦେନ୍ ଏପଟରୁ ଟାଣି ଦେଇକି ଏପଟ ଜଏଣ୍ଟ କଲେ, ଦେନ୍ ଏପଟରୁ ଆଣିକି ଇଏ ହେଲା ଆମର କ୍ୟାପ୍ସିକମ୍ ଚିତ୍ର। ଅତି ସହଜ ମାଧ୍ୟମରେ କ୍ୟାପ୍ସିକମ୍ ଚିତ୍ର ଆମେ କରିପାରିଲେ।